ଆସନ୍ତୁ, ଆଜି କଖାରୁ ମଞ୍ଜି ଆଉ ଚାରୁମଗଜ ବରା କରିବା। ମୁଁ କଖାରୁ ମଞ୍ଜି 50 ଗ୍ରାମ ନେଇଛି ଆଉ ଚାରୁମଗଜ ନେଇଛି 50 ଗ୍ରାମ। ତାକୁ ଧୋଇ ଧୁଆକି ପରିଷ୍କାର କରିକି ରଖିଛି। ତା ପାଇଁ ଆମେ କ'ଣ ପକାଇବା ତାର ଦେଖିବା। ଦୁଇଟା ରସୁଣ, ଦୁଇଟା କଞ୍ଚା ଲଙ୍କା ଆଉ ଦୁଇଟା ପିଆଜ, କିଛି ଧନିଆ ପତ୍ର। ଚାରୁମଗଜକୁ ଗ୍ରାଇଣ୍ଡର କରିଦେବା। କଞ୍ଚା ଲଙ୍କା, ରସୁଣ, କିଛି ଅଳ୍ପ ପାଣି ଦେବା। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ତାକୁ ଆମେ କଭର କରି ଗ୍ରାଇଣ୍ଡର କରିବା। ବର୍ତ୍ତମାନ ଗ୍ରାଇଣ୍ଡର ହେଇଯାଇଛି। ଆମେ ତାକୁ ଦେଖିବା କେମିତି ପେଷ୍ଟ ହେଇଛି। ବର୍ତ୍ତମାନ ପେଷ୍ଟ ଆମର ଠିକ୍ ହେଇଯାଇଛି। ଏବେ ଚାଲନ୍ତୁ, ଆମେ ପେଷ୍ଟକୁ ଆମେ ବାଉଲରେ ବାହାର କରିଦେବା। ବାହାର କରିକି ତାକୁ ପୁଣି ଆମେ ପିଆଜ ପକାଇବା, ଧନିଆ ପତ୍ର ପକାଇବା, ଟିକେ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା ଆଉ ଚାମଚ ବେସନ ପକାଇବା, ଟିକେ ମ୍ୟାଗି ମସଲା ପକାଇବା। ମ୍ୟାଗି ମସଲା ଟିକେ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାକୁ ଆମେ ପୁଣି ମିଶାଇଦେବା, ଭଲସେ ମିଶାଇଦେବା। ମିଶାଇ ଦେଲା ପରେ ଆମେ ଯାଇକି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ପକାଇବା। ଯେଉଁ ଆମର କଖାରୁ ମଞ୍ଜିର ଯେଉଁ ପେଷ୍ଟ ଅଛି, ତାକୁ ଆମେ ଏଭଳି ନେଇକି ବରା ଭଳି ପକାଇବା। ପକାଇବା ଦୁଇ ଏମିତି। ପକାଇଲା ପରେ ଆମେ ତାକୁ ସବୁ ଯେତିକି କରିଛେ ପେଷ୍ଟ, ସବୁ ଏଇଭଳି ଗୋଟେ ଗୋଟେ ଦେଇଦେବା। ଆସନ୍ତୁ, ଗୋଟେ ପଟ ହେଇସାରିଲାଣି, ଆଉ ଗୋଟେ ପଟ ଓଲଟେଇ ଦେବା। ଆସନ୍ତୁ, ଆଜି ଆମ କଖାରୁ ମଞ୍ଜିର ବଡ଼ି ହେଇଯାଇଛି। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ ତାହେଲେ ଭାତ, ରୁଟି ଏବଂ ସ୍ନାକ୍ସ ହିସାବରେ ଖାଇପାରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ରଶ୍ମି କିଚେନ୍ ଚ୍ୟାନେଲ୍।